ଜୟଗୁରୁ ଆସନ୍ତୁ ଦେଖିବା ସୁଧାଂଶୁବାଳା ରୋଷେଇଶାଳରେ କ'ଣ ରୋଷେଇ ହେଇଛି। ଉଷୁନା ଭାତ ହେଇଛି, ଦେଶୀ ମୁଗ ଡାଲି ହେଇଛି, ଛୁଇଁ ନାଡ଼ି ଆଳୁ ବଢ଼ି କୁଳି ପଡ଼ିକି ଆଜି ତରକାରୀ ହେଇଛି, ପାଳଙ୍ଗ ଆଳୁ ବାଇଗଣ ପଡ଼ିକି ଭଜା ହେଇଛି, ପାଳଙ୍ଗ ଶାଗ ଏ ବଡ଼ି ଭଜା ହେଇକି ରଖା ହେଇଛି। ଏ ମଞ୍ଜି ବଡ଼ି ଖସା ଦିଆ ହେଇକି ମଞ୍ଜି ବଡ଼ି ହେଇଛି, ତାକୁ ଭଜା ହେଇଛି ଖାଇବ। ହରଡ଼ ଡାଲି ହେଇଛି, ଛୁଆ ଖାଇବେନି ହରଡ଼ ଡାଲି ହେଇଛି। ଆଉ ଏ ମିଲ୍ ମେକର ଭଜା ହେଇକି ରହିଛି, ଏଠି କଷା ହେବ, ମିଲ୍ ମେକର କଷା ହେବ। ଆଉ ଏଇଟା ଗୋଟେ ବସେଇଛି ଆଳୁ ପିଆଜ ପୋସ୍ତ, ଆଳୁ ପିଆଜ ପୋସ୍ତ ଏଟା ଗୋଟେ ତାଟିଆ ବସା ହେଇଛି। ଏପଟର ମୋ ଯା ମାନେ ଆଜି କରିଛନ୍ତି ଛୁଇଁ ନାଡ଼ି ଆଳୁ ବାଇଗଣ କୁଳି ପଡ଼ିକି ତରକାରୀ କରାହେଇଛି। ବାଇଗଣକୁ ଚେକ ଚେକ କରିକି ବେସନ ଦେଇକି ଭାଜିଛନ୍ତି, ନଡ଼ିଆ ବରା କରିଛନ୍ତି, ଆଳୁ ସିଝେଇକି ରଖିଛନ୍ତି ଚକୁଡ଼ିକି ଖାଇବେ, ହରଡ଼ ଡାଲି ଆଳୁ ବଘରା କରିଛନ୍ତି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍